ଅମାନିଆଙ୍କ ବାହାନା ଆଣିବ କି ବିପଦ, କ୍ୟାମେରା ଦେଖିଲେ ପିନ୍ଧୁଛନ୍ତି ମାସ୍କ। ଏମିତି ଚାଲିଛି ସୁନ୍ଦରଗଡ଼ରେ କୋଭିଡ କଟକଣା। କୋଭିଡ ନିୟମକୁ ଭୁ କରିଛନ୍ତି ସୁନ୍ଦରଗଡ଼ବାସୀ। କୋଭିଡ ସଂକ୍ରମଣ ନିୟନ୍ତ୍ରଣ ପାଇଁ ସାରା ରାଜ୍ୟରେ 14 ଦିନିଆ ଲକଡାଉନ୍ ଜାରି ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ। ଗତ 2 ଦିନ ହେବ ସୁନ୍ଦରଗଡ଼ରେ ସଂକ୍ରମିତଙ୍କ ସଂଖ୍ୟା କିଛି ମାତ୍ରାରେ କମିଛି। ସପ୍ତାହନ୍ତ ସଟ୍ଡାଉନ୍ ପରେ ସୁନ୍ଦରଗଡ଼ ମାର୍କେଟରେ ଦେଖିବାକୁ ମିଳିଛି ନାହିଁ ନଥିବା ଭିଡ଼। ରାଜ୍ୟରେ ଦ୍ୱିତୀୟ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏହି ଜିଲ୍ଲାରୁ। ଏହାରି ମଧ୍ୟରେ ଜିଲ୍ଲାର ହଟ୍ସ୍ପଟ୍ ପାଲଟିଛି ରାଉରକେଲା ମହାନଗର ନିଗମ ଅଞ୍ଚଳ। ଆକ୍ଟିଭ୍ କେସ୍ 11,000ରୁ ଅଧିକ ରହିଛି। ଦ୍ୱିତୀୟ ଲହରରେ 33 ଜଣଙ୍କ ଜୀବନ ନେଇଛି କିଲର କରୋନା। ହେଲେ ଅମାନିଆଙ୍କୁ ଚିନ୍ତା ନାହିଁ, ଲୋକେ କୋଭିଡ ନିୟମକୁ ଭୁଲିଯାଇ ନାହିଁ ନଥିବା ଭିଡ଼ କରୁଥିବା ଦେଖିବାକୁ ମିଳିଛି। ଯଦିଓ ଅଧିକାଂଶ ଲୋକ ମାସ୍କ ବ୍ୟବହାର କରିଛନ୍ତି କିନ୍ତୁ ସାମାଜିକ ଦୂରତା ମାନୁନଥିବା ଦେଖିବାକୁ ମିଳିଛି। ଅମାନିଆଙ୍କୁ ପଚାରିଲେ କରୁଛନ୍ତି ବିଭିନ୍ନ ବାହାନା। କ୍ୟାମେରାକୁ ଦେଖି ଅନେକ ଅମାନିଆ ମାସ୍କ ପିନ୍ଧୁଥିବା ଦେଖିବାକୁ ମିଳିଛି। ଅମାନିଆଙ୍କୁ ରୋକିବାର ପ୍ରଶାସନ ଫେଲ୍ ମାରିଛି ବୋଲି କହିଛନ୍ତି ସହରବାସୀ। ବର୍ତ୍ତମାନ ସୁନ୍ଦରଗଡ଼ରେ ଯେଉଁଭଳି ଭାବରେ କରୋନା ସଂକ୍ରମିତ ସଂଖ୍ୟା ବଢ଼ି ଚାଲିଛି ଆଉ ଓଡ଼ିଶାରେ ବର୍ତ୍ତମାନ ସୁନ୍ଦରଗଡ଼ 1 ନମ୍ବର ସ୍ଥାନ ଗ୍ରହଣ କରିଛି, ସେ ଦୃଷ୍ଟିରୁ ଆମେ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ହସ୍ତାନ୍ତର କରିଥିଲୁ ଯେ ଆପଣ ଯେଉଁଭଳି ଭାବରେ ଯେତିକି କଡ଼ା ହୋଇପାରିବ ପଦକ୍ଷେପ ନିଅନ୍ତୁ, କିନ୍ତୁ ଲୋକ ଯେମିତି ଲୋକ ରାସ୍ତାରେ ନ ବାହାରିବେ। କିନ୍ତୁ ଯାହା ଦୃଶ୍ୟ ବର୍ତ୍ତମାନ ଦେଖୁଛୁ, ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ସେମାନଙ୍କେ ତ ବାରମ୍ବାର ପ୍ରଶାସନ ସଚେତନ କରୁଛେ ଯେ ତୁମେ ତାର ମାନେ ଘରୁ ଟିକେ କମ୍ ବାହାର ଆଉ ଇଏ କର ବୋଲିକିନା, କିନ୍ତୁ 2 ଦିନଟା ଜବ ତ ଲକଡାଉନ୍ ଥିଲା ବେଲେ ଟିକେ ଏଖେନ୍ ବାହାରି ଯାଇଛନ୍, କିନ୍ତୁ ଫିର୍ ବି ଏତିକି ଭିଡ଼ ନି ହେବାର କଥା, ଲୋକକେ ସଚେତନ ରହିବାର କଥା। ଆଉ ଏଖେନ୍ କରୋନା ଲାଗି ଜୀବନଟା ସବୁଠୁ ବଡ଼ ହେ, ଆଉ ସମସ୍ତେ ନିଜର ସେଫ୍ଟି ଦେଖିକିନା ଚଲବାର କଥା। ବିଭିନ୍ନ ଛକମାନଙ୍କରେ ପୋଲିସ ପକ୍ଷରୁ ବ୍ୟାରିକେଡ୍ କରାଯାଇ ଚେକିଂକୁ କଡ଼ାକଡ଼ି କରାଯାଉଛି। ମାର୍କେଟରେ ଲୋକଙ୍କୁ ବୁଝାଇବା ସହ ଅମାନିଆଙ୍କୁ ତାଗିଦ କରାଯାଉଛି। କୋଭିଡ ନିୟମକୁ ପାଳନ କରିବା ପାଇଁ ଲୋକଙ୍କୁ ସଚେତନ କରାଯିବା ସହ କୋଭିଡ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସୁନ୍ଦରଗଡ଼ ଉପଜିଲ୍ଲାପାଳ। ଆଜି ମାର୍କେଟରେ ଆମର 12 ପର୍ଯ୍ୟନ୍ତ ଖୋଲା ରହିଛି, ଯେଉଁଟା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଗୁଡ଼ା, ଯେମିତି ଆମର ଫଳ ଦୋକାନ ହେଲା, ପରିବା ଦୋକାନ ହେଲା, ତା'ପରେ ଆମର ମେଡ଼ିସିନ ଷ୍ଟୋର୍ସ, କିରାଣା ଦୋକାନ, ତାଙ୍କୁ 12 ପର୍ଯ୍ୟନ୍ତ ଖୋଲିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ତେଣୁ ସେଇ ଜାଗାରେ ହିଁ କେବଳ ଲୋକମାନେ କିଣାକିଣି କରିବା ପାଇଁ ଆସିଛନ୍ତି, ଅନ୍ୟ କୌଣସି ଦୋକାନ ଖୋଲା ନାହିଁ। ଆଉ ସେଇ ଯେଉଁ ଦୋକାନ ଗୁଡ଼ା ଖୋଲା ହେଇଛି ସେଠି ବି ଯେଉଁ ଗ୍ରାହକମାନେ ଆସୁଛନ୍ତି ସେମାନେ ମଧ୍ୟ ସେ ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ କରିବା ପାଇଁ ମଧ୍ୟ ଦୋକାନୀମାନଙ୍କୁ ବି କୁହାହେଇଛି। ଆଉ ଯଦି ସେଥିରେ ଭାଇଲେସନ୍ ହୁଏ, ଆମର ଟିମ୍ ଯେଉଁ ବୁଲୁଛନ୍ତି ସେମାନେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନେବେ। ସରକାର କରିଥିବା କରୋନା କଟକଣାକୁ ଠିକ୍ ଭାବରେ ପାଳନ କଲେ କରୋନା ଚେନ୍କୁ ବ୍ରେକ୍ କରିପାରିବ, ନଚେତ୍ ଆଗାମୀ ଦିନରେ ସ୍ଥିତି ଆହୁରି ଭୟାବହ ହେବ। ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।